ବିଶ୍ୱ ଭାଷାକୁ ସଂସ୍କୃତର ଅବଦାନ। ପୃଥିବୀର ସମସ୍ତ ଭାଷାକୁ ଏକ ସୂତ୍ରରେ ଆବଦ୍ଧ କରିବାକୁ ପ୍ରୟାସ କରିବାକୁ ଯାଇ ଭାଷା ବିଜ୍ଞାନବିଦମାନେ ଭାରତୀୟ ଭାଷା ପରିବାର ଇଣ୍ଡୋ ୟୁରୋପିଆନ୍ ଲାଙ୍ଗୁଏଜ୍ ଗ୍ରୁପ୍ ନାମକ ଏକ କାଳ୍ପନିକ ଭାଷାକୁ ମାନସିକ ସ୍ତରରେ ନିର୍ଦ୍ଧାରଣ କରିଛନ୍ତି। ଏହି ଭାଷାର ଉତ୍ପତ୍ତି ସ୍ଥଳ ପ୍ରାଚ୍ୟ ପାଶ୍ଚାତ୍ୟ ମଧ୍ୟବର୍ତ୍ତୀ ସ୍ଥାନ ଭୂମଧ୍ୟ ସାଗର ଉପକୂଳବର୍ତ୍ତୀ ଅଞ୍ଚଳ ଭାବେ ସ୍ଥିର କରିବା ସହ ଭାରତ ଇରାନ ଶାଖା ଓ ଗ୍ରୀକ୍ ଇଟାଲୀୟ ଶାଖା ନାମକ ଶାଖାଦ୍ୱୟ ଆବିଷ୍କାର କରିଛନ୍ତି। ଏହି କେଲ୍ଟିକ୍ ଶାଖା ଜର୍ମାନ ଭାଷା ଓ ଇଂରାଜୀ ଭାଷାର ଉତ୍ପନ୍ନ ବୋଲି ପ୍ରମାଣ କରନ୍ତି। ଏହି ନିମ୍ନ ଭାଗରେ ପ୍ରଦତ୍ତ କରାଯାଇଛି तथा भारतीय भाषा परिवार 2 है। स्वतंत्रवर्ग कैंटनबर्ग। स्वतंत्रवर्ग में भारतीय ईरानी शाखा में भारतीय शाखा ईरानी ट्यूटानिक फारसी और कैंटनबर्ग में केल्टिक से जर्मनी और इंग्राजी शाखा केल्टिक से जर्मनी इंग्राजी शाखा और ग्रीक इटाली बा लाटिन इटाली को लाटिन भी कहते हैं। भारतीय शाखारे अनेक शाखा परिदृष्ट हेले मध्य भारतीय भाषा कहले मुख्यतः संस्कृत भाषा को मूल भाषा रूपे ग्रहण कराଯାଇଛି। तार प्रभावरे भारतरे अनेक भाषा उपभाषा ସୃଷ୍ଟି ହେବା ସହିତ ପାଶ୍ଚାତ୍ୟ ଜଗତର ଜର୍ମାନୀ ଓ ଇଂଲଣ୍ଡ ଭଳି ବିକଶିତ ରାଷ୍ଟ୍ରର ଲୋକ କଥିତ ଭାଷା ମଧ୍ୟ ସଂସ୍କୃତ ଭାଷା ଦ୍ୱାରା ପ୍ରଚଳିତ। ବୋଧହୁଏ ଜର୍ମାନୀ ଦେଶରେ ସଂସ୍କୃତ ଭାଷାର ପ୍ରସାର ବହୁଳ ଭାବରେ ରହିଥିବାରୁ 1852 ମସିହାରେ 7 ଖଣ୍ଡ ବିଶିଷ୍ଟ ଏକ ସଂସ୍କୃତ ଜର୍ମାନୀ ଅଭିଧାନ ବୃହତ୍ ଆକାରରେ ପରିପ୍ରକାଶ ହୋଇଥିଲା, ଯାହାକି ଏବେ ବି ଉପଲବ୍ଧ। ତଦ୍ବତ୍ 1851ରେ ଏସ୍ ମୁନିୟର ୱିଲିୟମ ନାମକ ହାଲିବରିରେ ଅବସ୍ଥାପିତ ଇଷ୍ଟ ଇଣ୍ଡିଆ କଲେଜରେ ଜଣେ ସଂସ୍କୃତ ଅଧ୍ୟାପକ ଇଂରାଜୀ ସଂସ୍କୃତ ଅଭିଧାନ ସମାପ୍ତ କରି ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଉତ୍ସର୍ଗ କରିଥିଲେ। ଏହାର ଏକ ସାମାନ୍ୟ ଦୃଷ୍ଟାନ୍ତ ଅଧୋଭାଗରେ ପ୍ରଦର୍ଶିତ କରାଯାଇଛି। ଜର୍ମାନୀ